ଏଥିସହିତ ଯେତେବେଳେ ସେମାନେ ଶୋଷିଲା ଅନୁଭବ କଲେ, ପ୍ରଥମେ ସହଦେବଙ୍କୁ ଜଳର ବ୍ୟବସ୍ଥା କରିବାର ଦାୟିତ୍ୱ ଦିଆଗଲା। ତେଣୁ ସେ ପାଣିର ସନ୍ଧାନରେ ବାହାରିଗଲେ। ସେତେବେଳେ ଜଳାଶୟର ପ୍ରଭୁ ଅଦୃଶ୍ୟ ଯକ୍ଷ ତାଙ୍କୁ ଆକାଶବାଣୀ କରି ଅଟକାଇ ଦେଲେ। ସହଦେବ, ଅଟକି ଯାଆନ୍ତୁ। ଜଳଭଣ୍ଡାରରୁ ପାଣି କାଢ଼ିବା ପୂର୍ବରୁ ମୋର କିଛି ପ୍ରଶ୍ନର ଉତ୍ତର ଦିଅନ୍ତୁ। କିନ୍ତୁ ସହଦେବ ଆକାଶବାଣୀକୁ ଅଣଦେଖା କରି ଜଳଭଣ୍ଡାରରୁ ଜଳ କାଢ଼ିବା ଆରମ୍ଭ କଲେ। ଏପରି ପରିସ୍ଥିତିରେ ଯକ୍ଷ ଓ ସହଦେବଙ୍କୁ ନିର୍ଜୀବ କରିଦେଲେ। ଯେତେବେଳେ ସହଦେବ ଦୀର୍ଘ ସମୟ ଧରି ଭାଇମାନଙ୍କ ନିକଟକୁ ନ ଫେରିଲେ, ନକୁଳ ତାଙ୍କ ସନ୍ଧାନରେ ବାହାରିଗଲେ। ଯକ୍ଷ ମଧ୍ୟ ନକୁଳଙ୍କୁ ପ୍ରଶ୍ନ କଲେ, କିନ୍ତୁ ନକୁଳ ସହଦେବଙ୍କ ପରି ଯକ୍ଷଙ୍କ କଥାକୁ ଅଣଦେଖା କରିଦେଲେ। ତାପରେ ନକୁଳଙ୍କୁ ମଧ୍ୟ ଯକ୍ଷ ନିର୍ଜୀବ କରିଦେଲେ। ଯେତେବେଳେ ନକୁଳ ମଧ୍ୟ ଫେରିଲେନି, କିଛି ସମୟ ପରେ ତାଙ୍କୁ ଖୋଜିବାକୁ ଭୀମ ଓ ଅର୍ଜୁନ ମଧ୍ୟ ଗଲେ। ଯକ୍ଷ ଉଭୟଙ୍କୁ ନିର୍ଜୀବ କରିଦେଲେ। ତାପରେ ଯୁଧିଷ୍ଠିର ନିଜେ ସେହି ଜଳଭଣ୍ଡାରକୁ ଆସିଲେ। ତାପରେ ଅଦୃଶ୍ୟ ଯକ୍ଷ ଯୁଧିଷ୍ଠିରଙ୍କ ନିକଟକୁ ଗଲେ, ପ୍ରକଟ ହେଲେ ଓ ଚେତାବନୀ ଦେଲେ। ଦୁନିଆରେ ଦୁଃଖ କାହିଁକି ଅଛି? ଲୋଭ, ସ୍ୱାର୍ଥ ଓ ଭୟ ଜଗତର ଦୁଃଖର କାରଣ। ଜୀବନର ଉଦ୍ଦେଶ୍ୟ କ'ଣ? ଜୀବନର ଉଦ୍ଦେଶ୍ୟ ହେଉଛି ସେଇ ଚେତନାକୁ ଜାଣିବା, ଯାହା ଜନ୍ମ ଓ ମୃତ୍ୟୁ ବନ୍ଧନରୁ ମୁକ୍ତ ଅଟେ। ତାକୁ ଜାଣିବା ହିଁ ମୋକ୍ଷ ଅଟେ। ଭାଗ୍ୟ କ'ଣ? କରୁଥିବା କାର୍ଯ୍ୟର କିଛି ପରିଣାମ ଅଛି। ତାହା ଭଲ ବି ହେଇପାରେ ଏବଂ ଖରାପ ବି। ସେହି ପରିଣାମ ହିଁ ଭାଗ୍ୟ ଅଟେ। ଆଜିର ପ୍ରୟାସ ହେଉଛି କାଲିର ଭାଗ୍ୟ। ଜନ୍ମ ଓ ମୃତ୍ୟୁ ବନ୍ଧନରୁ କିଏ ମୁକ୍ତ? ଯିଏ ନିଜକୁ ଜାଣିଛି, ସେହି ଆତ୍ମା ଜନ୍ମ ଏବଂ ମୃତ୍ୟୁ ବନ୍ଧନରୁ ମୁକ୍ତ। ସଂସାରରେ ଦୁଃଖ କାହିଁକି ଅଛି? ଲୋଭ, ସ୍ୱାର୍ଥ ଓ ଭୟ ସଂସାରର ଦୁଃଖର କାରଣ। ସୁଖ ଓ ଶାନ୍ତିର କାରଣ କ'ଣ? ସତ୍ୟ, ସଦାଚାର, ପ୍ରେମ ଓ କ୍ଷମା ସୁଖର କାରଣ। ପ୍ରକୃତ ପ୍ରେମ କ'ଣ? ନିଜକୁ ସମସ୍ତଙ୍କ ମଧ୍ୟରେ ଦେଖିବା ପ୍ରକୃତ ପ୍ରେମ। ବୁଦ୍ଧିମାନ କିଏ? ଯାହା ପାଖରେ ବିବେକ ଅଛି, ସେ ବୁଦ୍ଧିମାନ। ଅଜ୍ଞାନତା କ'ଣ? ଆତ୍ମଜ୍ଞାନର ଅଭାବ ହେଉଛି ଅଜ୍ଞାନତା। ମନୁଷ୍ୟକୁ ସମର୍ଥନ କିଏ କରେ? ଧୈର୍ଯ୍ୟ ହିଁ ମନୁଷ୍ୟକୁ ସମର୍ଥନ କରେ। ଆକାଶଠାରୁ ଉଚ୍ଚ କ'ଣ? ପିତାଙ୍କ ସ୍ଥାନ ଆକାଶଠାରୁ ଉଚ୍ଚ। ଭୂମିଠାରୁ ଭାରୀ କିଏ? ମା ଭୂମିଠାରୁ ଅଧିକ ଭାରୀ। ଜାଗ୍ରତ ଅବସ୍ଥାରେ ମଧ୍ୟ କିଏ ଶୋଇଛି? ଯିଏ ଆତ୍ମାକୁ ଜାଣେ ନାହିଁ, ସେ ଜାଗ୍ରତ ହୋଇ ବି ଶୋଇଛି। ଦୁର୍ଭାଗ୍ୟର କାରଣ କ'ଣ? ଗର୍ବ ଓ ଅହଙ୍କାର। ସୌଭାଗ୍ୟର କାରଣ କ'ଣ? ସଙ୍ଗତ ଓ ସବୁ ପ୍ରତି ପ୍ରେମ। ଦୁନିଆରେ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା କ'ଣ? ପ୍ରତିଦିନ ଏତେ ସଂଖ୍ୟକ ଜୀବଙ୍କ ଜୀବନ ଯାଉଛି, ତଥାପି ମନୁଷ୍ୟ ଅମର ହେବାର ସ୍ୱପ୍ନ ଦେଖୁଛି। ଏହା ହେଉଛି ଆଶ୍ଚର୍ଯ୍ୟର କାରଣ। ଏହି ପ୍ରକାର ଯକ୍ଷଙ୍କ ସବୁ ପ୍ରଶ୍ନର ଉତ୍ତର ଯୁଧିଷ୍ଠିର